ଆମେରିକାରେ ଇଲେକ୍ଟ୍ରିକ୍ କାର୍ ନିର୍ମାତା ଟେସ୍ଲାର ସିଇଓ ଏଲନ୍ ମସ୍କ ଚଳିତ ମାସରେ ଭାରତ ଗସ୍ତ କରିପାରନ୍ତି। ଏ ଅବସରରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏ ସାକ୍ଷାତକାର ସମୟରେ ମସ୍କ ଭାରତରେ ନିବେଶ ସମ୍ପର୍କରେ ଘୋଷଣା କିମ୍ବା ସୂଚନା ଦେଇପାରନ୍ତି। ସୂଚନା ଅନୁସାରେ ଏଲନ୍ ମସ୍କ ଏପ୍ରିଲ 22ରେ ଭାରତ ଆସିବାର କାର୍ଯ୍ୟକ୍ରମ ରହିଛି। ନିଜର ପ୍ରଥମ ଭାରତ ଗସ୍ତରେ ମସ୍କ ନିବେଶ ଏବଂ ଇଲେକ୍ଟ୍ରିକ୍ କାର୍ ନିର୍ମାଣ ଲାଗି ପ୍ଲାଣ୍ଟ ସମ୍ପର୍କରେ କିଛି ବଡ଼ ଘୋଷଣା କରିବାର ସମ୍ଭାବନା ରହିଛି। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।